ମୁଁ ଭାବୁନି, କାରଣ ଭାବେ କହିବେ କି ମାନେ ତାଙ୍କର ମପରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ ନାହିଁ, ଜିତିଲେ କିଲେ ମୁଁ ସେସବୁ ଯାଉନି। କାରଣ ବିଜେଡ଼ି ଯେଉଁ ପ୍ରାର୍ଥୀ ବାଛେ ଆପଣ ଜାଣିଛନ୍ତି, ସେଇଟା ଅଶୋକ ପଣ୍ଡା କହିଦେଲେ ହଉନି ବା ଆଉ କିଏ କହିଦେଲେ ହଉନି। ତାଙ୍କର ପ୍ରାର୍ଥୀ ବାଛିବାର ଢଙ୍ଗ ତରିକା ମଧ୍ୟ ଭିନ୍ନ ପ୍ରକାର। ଯଦି ଅପରାଧ ଶୈଳୀଙ୍କି ମୁକାବିଲା କରିବାକୁ ଚାହୁଁଛନ୍ତି ବା ମୁକାବିଲା କରିବାକୁ ବିଜେଡ଼ି ଚାହୁଁଥାଏ, ଗଲାଥର ଯେମିତି ହେଇଥିଲା ସେଇଟା ହେଲାନି, କାହିଁକି ହେଲାନି ତା ବୁଝିବା ଦରକାର। ଅପରାଧ ଶୈଳୀ 5 ବର୍ଷ ସାଂସଦ ହେଇଗଲେଣି, ତାଙ୍କର ଯେତିକି କାର୍ତ୍ତି ଅଛି ତାର ମୁକାବିଲା ଦରକାର। ସେଇ କ୍ଷେତ୍ରରେ ଗୋଟେ ବଡ଼ ସିବଇ କି ପ୍ରାର୍ଥୀ କରିପାରନ୍ତି, ବିଜେଡ଼ିର ଚାରିଆଡ଼ ସଂଗଠନ ଅଛି କରିପାରନ୍ତି, କିନ୍ତୁ ପୂର୍ବତନ ଯେ ସାଂସଦ ଥିଲେ, ଯିଏ ବାରମ୍ବାର ଏଠୁ ଜିତିଥିଲେ ପ୍ରସନ୍ନ ପାଠଶାଳୀ, ତାଙ୍କର ଯଦି ଜଣେ ମହିଳାଙ୍କୁ ଦେବାକୁ ଚାହୁଁଛି, ତାଙ୍କର କନ୍ୟା ରୋଜାଲିନ ସିଏ ମଧ୍ୟ NGO କ୍ଷେତ୍ରରେ ବହୁତ ବଳିଷ୍ଠ କାମ ବି କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ ଦେଇପାରନ୍ତି, ତାଙ୍କୁ ପ୍ରସନ୍ନ ପାଠଶାଳୀ ତାଙ୍କ ସାଙ୍ଗରେ ବୁଲିପାରନ୍ତି ସବୁ ନିର୍ବାଚନ ମଣ୍ଡଳୀରେ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ହେବ। କାରଣ ଏଠି କମ୍ପୋଜିସନଟା ଖାଲି ଆପଣ କିଏ ପ୍ରାର୍ଥୀ ହେଲା ଯେତିକି, ସେ ପ୍ରାର୍ଥୀର କ'ଣ ଆକର୍ଷଣକାରୀ ଶକ୍ତି ଅଛି ତାକୁ ଦେଖିବା ପରେ। କିନ୍ତୁ ଗଲାଥରକ ତ ପ୍ରାର୍ଥୀ ଦେଇଥିଲେ BJD, କିନ୍ତୁ ଅପରାଧ ଶୈଳୀ ତା ଭିତରେ ତାଙ୍କର ବିଧାନସଭାରେ ଜଣେ ହେଲେ ପ୍ରାର୍ଥୀ ରହୁଛନ୍ତି, ସେ ଜିତିଗଲେ ନା, ତେଣୁ ତାକୁ ମଧ୍ୟ ବି BJD କି ନଜର ଦେବାକୁ ପଡ଼ିବ। ସିମୟ ମିଶ୍ର ଜଣେ ଭଲ ପ୍ରାର୍ଥୀ ହେଇପାରିବେ, ଭଲ ଯୋଗ୍ୟତା ଅଛି, କିନ୍ତୁ ବର୍ତ୍ତମାନ ନର୍ମାଲ ଇଲେକ୍ସନ୍ ହେଉନାହିଁ, ସ୍ପ୍ଲିଟ୍ ଭୋଟିଂ ହେଉଛି, ୟାକୁ ଦେଖିକି ସେମାନଙ୍କୁ ଯଦି ପ୍ରକୃତରେ ଭୁବନେଶ୍ୱର ଆସନ ନେବାକୁ ଚାହୁଁଛନ୍ତି, ସବୁ ଦିଗକୁ ଦେଖି ତାଙ୍କୁ ପ୍ରାର୍ଥୀ ଦେବାକୁ ପଡ଼ିବ। ଶ୍ରୀମୟ ମିଶ୍ରଙ୍କୁ ପ୍ରାର୍ଥୀ କରିବେ କି ନାହିଁ ମୁଁ ଜାଣିନି, କାରଣ ପ୍ରାର୍ଥୀ ଚୟନର BJD ପ୍ରକ୍ରିୟା ଅନ୍ୟ ପ୍ରକାର। ଆମେ ହୁଏତ ହଠାତ୍ RJD କହିଦେବା ଶ୍ରୀମୟ ମିଶ୍ର ଏଠି ପ୍ରାର୍ଥୀ ହେବେ ବୋଲି, କି ଅଶୋକ ପଣ୍ଡା କହିଦେଲେ ପ୍ରାର୍ଥୀ ହେଉଛନ୍ତି ଏଭଳି କଥା ମୁଁ ଭାବୁନି।